ଆସନ୍ତୁ ଆସନ୍ତୁ ଜାଣିବା ଜାଣିବା ଭଗବାନ ଭଗବାନ କୋଉଠି କୋଉଠି ଅଛନ୍ତି, ଅଛନ୍ତି, କେମିତି ମିଳିବ, କେମିତି ମିଳିବ, କେମିତି କେମିତି ଦେଖାଯାଆନ୍ତି, ଦେଖାଯାଆନ୍ତି, ତାଙ୍କ ତାଙ୍କ ରୂପ ରୂପ କ'ଣ, କ'ଣ, ରଙ୍ଗ କ'ଣ, ରଙ୍ଗ କ'ଣ। ଆମ କଥାରେ ଅଛି କଥାରେ ଅଛି ବ୍ରହ୍ମମୟ ଜଗତ ବ୍ରହ୍ମମୟ ଜଗତ ଭଗବାନ ଭଗବାନ କ'ଣ କ'ଣରେ କ'ଣ କ'ଣରେ ଅଛନ୍ତି, ଅଛନ୍ତି, ସବୁଠି ସବୁଠି ଅଛନ୍ତି, କିନ୍ତୁ ଅଛନ୍ତି, ଆମେ କିନ୍ତୁ ଆମେ ଖୋଜିବାର ଖୋଜିବାର ଯେଉଁ ରାସ୍ତା ରାସ୍ତା ତାକୁ କେମିତି ତାକୁ କେମିତି ପାଇବା, ପାଇବା, ଆସନ୍ତୁ ଆସନ୍ତୁ ଜାଣିବା। ଜାଣିବା। ଦେଖନ୍ତୁ ଆମର ଦେଖନ୍ତୁ ଆମର କଥାରେ ଅଛି, କଥାରେ ଅଛି ଭଗବଦ୍ ଭଗବଦ୍ ଗୀତାରେ ବି ଗୀତାରେ ବି ସେ ବିଷୟରେ ସେ ବିଷୟରେ କୁହାଯାଇଛି, କୁହାଯାଇଛି ବ୍ରହ୍ମମୟ ବ୍ରହ୍ମମୟ ଜଗତ ଜଗତ ଘଟ ଘଟ ଘଟରେ ଘଟରେ ଭଗବାନଙ୍କର ଭଗବାନଙ୍କର ଅସ୍ତିତ୍ୱ ଅଛି। ଅସ୍ତିତ୍ୱ ଅଛି ତ ଆମେ ଆମେ କିଭଳି କିଭଳି ଜାଣିବା, ଜାଣିବା, ଯେମିତି ଯେମିତି ସାଇନ୍ସ ଆଜି ସାଇନ୍ସ ପ୍ରମାଣ ଆଜି କରୁଛି ପ୍ରମାଣ କରୁଛି ଅଣୁ ଅଣୁ ପରମାଣୁ ପରମାଣୁ ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ପ୍ରୋଟନ୍ ପ୍ରୋଟନ୍ ଏବଂ ତାକୁ ଏବଂ ତାକୁ ଡିଭାଇଡ଼ କରି ଡିଭାଇଡ଼ କରି ଗଡ୍ ଗଡ୍ ପାର୍ଟିକଲ୍ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ପହଞ୍ଚିଲାଣି ମଣିଷ। ପହଞ୍ଚିଲାଣି ଶେଷରେ ତାକୁ ତାକୁ ଡିଭାଇଡ଼ କରି ଡିଭାଇଡ଼ ଲୋକ କରି ଭାଇବ୍ରେସନ୍ ତକ ଭାଇବ୍ରେସନ୍ ତକ ପହଞ୍ଚିଲାଣି, ପହଞ୍ଚିଲାଣି, ଯେମିତିକି ଯେମିତିକି ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡର ଅସ୍ତିତ୍ୱ ଅସ୍ତିତ୍ୱ ହେଉଛି ହେଉଛି ଗୋଟିଏ ଗୋଟିଏ ଭାଇବ୍ରେସନ୍। ଭାଇବ୍ରେସନ୍ ଆମେ କାହାକୁ ଆମେ କାହାକୁ କଥାବାର୍ତ୍ତା କଥାବାର୍ତ୍ତା କରୁଛେ କରୁଛେ ତ ତାହା ତ ତାହା ଭାଇବ୍ରେସନ୍ ଥ୍ରୋରେ ଭାଇବ୍ରେସନ୍ ଆମ ପାଖରେ ଥ୍ରୋରେ ଆମ ପାଖରେ ପହଞ୍ଚୁଛି। ତ ତ ସବୁକିଛି ସବୁ କିଛି ଭାଇବ୍ରେସନ୍, ଭାଇବ୍ରେସନ୍ ଆଉ ଆଉ ସେଥିପାଇଁ କୁହାଯାଇଛି ସେଥିପାଇଁ କୁହାଯାଏ ବ୍ରହ୍ମମୟ ବ୍ରହ୍ମମୟ ଜଗତ। ଜଗତ ତ ଯଦି ଯଦି ସବୁକିଛି ସବୁ କିଛି ଭାଇବ୍ରେସନ୍ ଭାଇବ୍ରେସନ୍ ଆମର ଆମର ଶରୀର ବି ଶରୀର ଗୋଟେ ବି ଗୋଟେ ଭାଇବ୍ରେସନ୍, ଗଛ ଗଛ ପତ୍ର ବାଲି ପତ୍ର ପଥର ବାଲି ପଥର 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 ନଦୀ ନଦୀ ଝରଣା ଝରଣା ସବୁକିଛି ସବୁକିଛି ଭାଇବ୍ରେସନ୍ ଭାଇବ୍ରେସନ୍ ଭାଇବ୍ରେସନ୍ରୁ ହିଁ ଭାଇବ୍ରେସନ୍ରୁ ହିଁ ସବୁକିଛି ସବୁକିଛି ତିଆରି ତିଆରି ହେଇଛି। ହେଇଛି ଆମେ ଆଗକୁ ଆମେ ଆଗକୁ ଜାଣିବା ଜାଣିବା ଇଏ ତ ଇଏ ତ ସାଇନ୍ସର କଥା, ସାଇନ୍ସର କଥା ଆଧ୍ୟାତ୍ମିକ ଆଧ୍ୟାତ୍ମିକ ହିସାବରେ ହିସାବରେ ଆମେ ଆମେ ବୁଝିବାକୁ ଗଲେ ବୁଝିବାକୁ ଗଲେ ଭଗବାନ ଭଗବାନ କହୁଛନ୍ତି ଭଗବତ କହୁଛନ୍ତି ଭଗବତ ଗୀତାରେ ଗୀତାରେ ମୁଁ ମୁଁ ସାର୍ ସାର୍ ସବୁ ସବୁ ସ୍ଥାନରେ ଅଛି ସ୍ଥାନରେ ଅଛି କିନ୍ତୁ କିନ୍ତୁ ମୋତେ ପାଇବାକୁ ହେଲେ ପାଇବାକୁ ହେଲେ ତୁ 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 ନିଜକୁ ନିଜକୁ ଦେଖିବାକୁ ଦେଖିବାକୁ ପଡ଼ିବ ପଡ଼ିବ ନିଜକୁ ନିଜକୁ ଦେଖିଲେ ହିଁ ଦେଖିଲେ ହିଁ ତୁ ମୋତେ ତୁ ମୋତେ ପାଇପାରିବୁ ପାଇପାରିବୁ କେଉଁଭଳି ଭାବରେ କେଉଁଭଳି ଆମକୁ ଭାବରେ ଆମକୁ ନିଜକୁ ନିଜେ ନିଜକୁ ନିଜେ ଦେଖିବାର ଦେଖିବାର କୌଶଳ କୌଶଳ ଶିଖିବାର ଅଛି ଶିଖିବାର ଅଛି ତାହା ତାହା ଭଗବତ ଭଗବତ ଗୀତାରେ ଗୀତାରେ ଦିଆଯାଇଛି। ଦିଆଯାଇଛି ଆପଣମାନେ ଆମର ଏଇ ଆମର ଏଇ ଚ୍ୟାନେଲକୁ ଚ୍ୟାନେଲକୁ ସବସ୍କ୍ରାଇବ ସେୟାର ସେୟାର କରନ୍ତୁ କରନ୍ତୁ ଧୀରେ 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 ଆମେ ଆମେ ଆପଣଙ୍କୁ ଆପଣଙ୍କୁ ଭଗବତ ଭଗବତ ଗୀତାର ଗୀତାର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତଥ୍ୟ ତଥ୍ୟ ଦେବା ପାଇଁ ଦେବା ପାଇଁ ଚେଷ୍ଟା ଚେଷ୍ଟା କରିବୁ। କରିବୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ କରନ୍ତୁ ଏବଂ ଏବଂ ପରର ପରର ଉପକାର ପାଇଁ ଉପକାର ସେୟାର ପାଇଁ ବି ସେୟାର ବି କରନ୍ତୁ କରନ୍ତୁ କାହିଁକି କାହିଁକି ଆପଣ ବି ଆପଣ ବି ଜାଣିପାରିବେ ଜାଣିପାରିବେ ଅନ୍ୟକୁ ବି ଅନ୍ୟକୁ ବି ଜାଣିବାର ଜାଣିବାର ସୁଯୋଗ ସୁଯୋଗ ମିଳିବ। ମିଳିବ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ।